ଏବେ। Hello everyone, welcome back to my new vlog. ଆଜି ଆମେ ଯାଉଛୁ ଛାତ ଉପରେ ରୋଷେଇ କରିବାକୁ ମଟନ୍ କଷା, ଯେଉଁଟାକି ମୁଁ କରିବି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି କି ମୁଁ କେମିତି କେମିତି ରୋଷେଇ କରୁଛି ଆଉ ମୋ ମଟନ୍ ଖାଉଛନ୍ତି ଭାଇ। ମୋର ସବୁ ସାଙ୍ଗସାଥି ମୋତେ ମୋ ମଟନ୍କୁ ପ୍ରଶଂସା କରୁଛନ୍ତି। ସୋ ଚାଲନ୍ତୁ, ଷ୍ଟାର୍ଟ କରିବା ନୂଆ ବ୍ଲଗ୍ଟି। ମୋ ଝିଅକୁ ଦେଖନ୍ତୁ, ମୋ ଝିଅ କେମିତି ଗାଧଉଛି ଏଡ଼େ ନିଜେ ନିଜେ। ବାহ ଝିଅ, ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି ଝିଅ? ଥଣ୍ଡା ଲାଗୁନି? ଟୋଟାଲ ଲାଗୁନି? ଟୋଟାଲ ଲାଗୁନି? ଥଣ୍ଡା ଲାଗୁନି? ନାଇଁ, ମୋ ଝିଅ ଦେଖ, କହୁଛି ଶୀତ ଦିନେ ତାକୁ ଥଣ୍ଡା ଲାଗୁନି। ୱାହ। ତ ଫାଷ୍ଟ ଆମେ ପକେଇବା ଶୁଖିଲା ମରିଚ। ଶୁଖିଲା ମରିଚ ଚାରିଟା ଗଲା ପରେ ଆମେ ଦେଖେଇବା ଗୋଟା ମସଲା। ଗୋଟା ମସଲା ରେସିପି କିଏ ବାନ୍ଧି ଦେଇଛି ଏଇଟା ପୁରା ଆଉ। ତ ଡାଲଚିନି, ଡାଲଚିନିଟା ଭାଙ୍ଗିକି ପକେଇଦବ। ଲବଙ୍ଗ 2ଟା, ତେଜପତ୍ର ଗୋଟେ। ଭାଇ, ଫୁଟିଲା ରେ ଭାଇ। ଆଉ ବାକି ଗୋଲମରିଚ ସେପଟେ ଥିବ। ଗୋଲମରିଚ ପଜ୍ କରିଦେ। ତ प्याज जाएगा। हाँ, ପିଆଜ ପକେଇ ଦିଅ ଭାଇ, ପିଆଜ, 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 ପିଆଜ ଯିବ ସବୁ ଭିତରକୁ ଆମର। ଚାଲ, ଏବେ ଘାଣ୍ଟା ଯିବ। ଭାଇ ସବୁ କହୁଛନ୍ତି ମୋତେ ମଟନ୍ ରୋଷେଇ କଲେ ରୋଷେଇ ଆସୁନି। ତ ଆଜି ଦେଖିଦେବେ ମଟନ୍ କେମିତି ରୋଷେଇ ହେଉଛି। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଟିକେ ଘାଣ୍ଟିବାକୁ ପଡ଼ିବ। ଆଜି ଆମେ କଡ଼େଇରେ ରୋଷେଇ କରୁଛୁ। ହଁ, 0.5 କେଜି କଡ଼େଇରେ ରୋଷେଇ କରିବା, ହେଇଯିବ, ସେଥିରେ ନାହିଁ। ଚାଲ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଯାଇକି ନେକ୍ସଟ ଷ୍ଟେପ୍ ଆମେ ଯିବା, ଅଦା ରସୁଣ ପେଷ୍ଟ ପକାଇବା, ନନଭେଜ୍ ପେଷ୍ଟ ପକାଇବା। ଚାଲ, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବାକୁ। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ସବୁ ଯିବ ଭିତରକୁ ଅଦା ରସୁଣ ପେଷ୍ଟ, ଘରେ ବଟା, ଘରେ ବଟା ଅଦା ରସୁଣ ପେଷ୍ଟ ଗଲା। ଏବେ ଯିବ ନନଭେଜ୍ ପେଷ୍ଟ କାରି, ନନଭେଜ୍ ପେଷ୍ଟ କାରି, ନନଭେଜ୍ ପେଷ୍ଟ କାରି। ବହୁତ ଟେଷ୍ଟ ଆସିବ, ବଟ୍ ମସଲା ମସଲି ଟିକେ ଅଧିକ ହେଇଯିବ। ନନଭେଜ୍ ପେଷ୍ଟ କାରି ଗଲା। ଏବେ ଆକୁ ଟିକେ ଘାଣ୍ଟିବାକୁ ପଡ଼ିବ। ଘାଣ୍ଟିଲା ପରେ ଯାଇକରି ବଢ଼ିଆ ଆସିବ ରାଇସ୍ ପୁରା। ଘାଣ୍ଟିଲା ପରେ ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପଡ଼ିବ। ତାପରେ ପଜ୍ କରିଦେବେ। ତ ଏବେ ଆମେ ଦେବା ମଟନକୁ ଭିତରକୁ। 0.5 କେଜି ମଟନ ଭିତରକୁ ଚାଲିଲା। ଆକୁ ଆମେ କଷିବା। ଟିକେ ସମୟ କଷିଲା ପରେ ଯାଇକିରି ପରେ ଆମେ ଆଳୁ ପକାଇବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ବାକି ଆମେ ମ୍ୟାରିନେଟ୍ କରି ରଖିଥିଲୁ, ଏଥିରେ ସବୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିଯାଇଛି। ଖାଲି ଗରମ ମସଲା, ମଟନ ମସଲା ଆମେ ଲାଷ୍ଟରେ ପକାଇବା। ପଜ୍ କରିଦେବୁ ଭାଇ। ଦେଖନ୍ତୁ, ଟେକ୍ସଚରଟା ଆମର ପଳେଇ ଆସିଲାଣି। ଏବେ ପାଣି ଆମେ ଦେଇକିରି ବସେଇଛୁ। ଟିକେ ଟିକେ ସମୟ ପାଣିଟା ଟିକେ ମରିଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଅପେକ୍ଷା କଲା ପରେ ଯାଇକିରି ଭିତରକୁ ଯିବ ଆମର ଆଳୁ। ଆଳୁ ପରେ ମିଟ୍ ମସଲା, ଗରମ ମସଲା ସବୁ ପକା ହେଇଯିବ। ତାପରେ କସ୍ତୁରୀ ମେଥି, ତାପରେ ଧନିଆ ପତ୍ର ଯିବ। ତାପରେ କିଛି ସମୟ ଛଡ଼ା ହେବ, ଦେନ୍ ଆମର ମଟନ୍ ରେଡ଼ି ହେଇଯିବ। ତ ଏବେ ଚାଲନ୍ତୁ, ଆମେ ଏଇଟାକୁ ଘୋଡ଼େଇ ଦେବା। ଆମେ ଦେଖନ୍ତୁ, ଘୋଡ଼େଇବା ପାଇଁ ଆମର ଆକ୍ଚୁଆଲି 3 କେଜି କଡ଼େଇ, ଆମେ କଡ଼େଇରେ ଆମର କିଛି ବକ୍ସ ଭଳିଆ ଢାଙ୍କୁଣୀ କିଛି ନାହିଁ। ତ ସେଥିପାଇଁ ଆମେ ଯୋଗାଡ଼, ମାନେ ଏଇଟା ଆକ୍ଚୁଆଲି କହିବେ ଯୋଗାଡ଼ କରାହେଇଛି। ତ ପ୍ଲେଟ୍ଟି ଆମେ ରଖିଦେଇଛୁ। ତ ଏବେ ଆମେ ଆଳୁ ପକାଇବା। ଆଳୁ ଥଣ୍ଡା ହେଇଗଲାଣି, ତ ଧୀରେ ଧୀରେ ପକାଇଦେବା ସବୁ ଆଳୁକୁ। ଚାଲନ୍ତୁ, ଆଳୁ ପକାଇଦେବା ସବୁ। ସବୁ ଆଳୁ ଭିତରକୁ ଯିବ। ଏବେ ଫ୍ରାଏ କରିଦେଇକିରି ଆମେ ଆଳୁ ରଖିଦେଇଥିଲୁ। ଚାଲ। ଆଳୁ ସବୁ ଗଲା ଭିତରକୁ। ନେକ୍ସଟ ଷ୍ଟେପ୍ ହେଉଛି ଆମର ଆଳୁ ଟିକେ ଘାଣ୍ଟି ଦେବା। ଆଳୁ ଟିକେ ଘାଣ୍ଟି ଦେବା, ମଟନଟାକୁ ମିଶାଇ ଦେବା ସବୁ। ଦେଖନ୍ତୁ, ଟେକ୍ସଚରଟା କେମିତି ଆସିଛି, କଲର୍ଟା କେଉଁ ଟାଇପ୍ର ଆସିଛି, ଖାଲି ଦେଖନ୍ତୁ। ପୁରା ଖତରନାକ ଭାଇ। ସୋ ଦେଖିପାରୁଥିବେ, ଟେକ୍ସଚରଟା ପୁରା ରଙ୍ଗ ଭରା ହେଇକିରି କେମିତି ଦେଖାଯାଉଛି ଖାଲି। ଆମେ ଏବେ ଟିକେ ଜଷ୍ଟ ଚିକେନ୍ ମସଲା ଟିକେ ଆଡ଼୍ କରିବା, ଏଭରେଷ୍ଟ ଚିକେନ୍ ମସଲା। ଚଲୋ, ଏଭରେଷ୍ଟ ଚିକେନ୍ ମସଲା ହେଇଗଲା। ଏବେ ଆଡ଼୍ କରିବା ଗରମ ମସଲାକୁ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଗରମ ମସଲା ଆଡ଼୍ କରିଦେବା। ମଟନ୍ ଏବେ ହେବାକୁ ପଳେଇ ଆସିଲାଣି। ଏବେ ଆମେ ଲାଷ୍ଟ ଏଭରେଷ୍ଟର ମିଟ୍ ମସଲାଟାକୁ ପକାଇଦେବା ଚାରିଆଡ଼େ। ପକାଇ ଦେଇକିରି ଚାରିଆଡ଼େ ମିଟ୍ ମସଲା ପକା ହେଲାଣି। ଆକୁ ଏବେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ଲାଗୁଛି। ଚାଲନ୍ତୁ ତ ଗୋଟେ ବାଇଟ୍ଟା ନେବା, ଦେଖିବା କେମିତି ଲାଗୁଛି। ଭାଇ, ଏକ ନମ୍ବର ଭାଇ। ଆଜିର ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲରେ ସେଟ୍ କରିଦେବେ। ସେୟାର କରିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ ବି ନିଶ୍ଚୟ କରିବେ। ଆଉ ଏମିତି ମୋର ଡେଲି ଗୋଟେ ଗୋଟେ ବ୍ଲଗ୍ ଆସିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ମୋର ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମକୁ ବି ମୋତେ ଫଲୋ କରିଦେବେ। ମୋ ଝିଅ ପଳେଇ ଆସିଲା। ସୋ ଛାଡ଼ନ୍ତୁ, ରହିଲି। ଜୟ ଜଗନ୍ନାଥ, ବାଏ।